ମାନେ ରୁଦ୍ର କାଲି ନୂଆ ସ୍କୁଲ ଯିବ ନୂଆ ଡ୍ରେସ୍ ପିନ୍ଧିକି ବୋଲି ଆଜିଠୁ କେମିତି ହେଲାଣି, ନିଜେ ସବୁ ପିନ୍ଧି ପକେଇଲାଣି, ନିଜେ ଆଜିଠୁ ରେଡ଼ି ହେଇଗଲାଣି। ଉଲ୍ଟିଆ ଉଲ୍ଟିଆ ରେ ପାପା ଉଲ୍ଟିଆ, ସ୍କୁଲ ଯିବ ତମେ ଏରକ ଉଲ୍ଟିଆ ପାଇଁ ପିନ୍ଧ, ଖୋଲ ଉଲ୍ଟିଆ ପିନ୍ଧ, ଜୋତା ମୋତା କାଢ଼ିକି ପୁରା ରେଡ଼ି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଲାଣି ସେ। ତା ମନ ଆଉ ଲାଗୁନି କି ଖୁସି, ସେଇଟା ହ୍ୱାଇଟ୍ କଲର୍ଟା ବାପା ମଳି ହେଇଯିବ, ହ୍ୱାଇଟ୍ଟା ପୁରା ହ୍ୱାଇଟ୍ଟା ହ୍ୱାଇଟ୍ଟା ମଳି ହେଇଯିବ ବାପା। ହଉ ପିନ୍ଧି ସାଙ୍ଗମାନେ କେମିତି ଅଛନ୍ତି? ମୁଁ କାଲି ପ୍ରଥମେ ସ୍କୁଲ ଯିବି, ମୋ ଡ୍ରେସ୍ କେମିତି ଲାଗୁଛି ମତେ କହିବେ। ଥ୍ୟାଙ୍କ ୟୁ। ଉଲ୍ଟିଆ ଜୋତା, ସେ ସ୍କୁଲ ଯିବା ପାଇଁ ପୁରା ଉଲ୍ଟିଆ ଜୋତା ମୁଁ ତା ବାପା ଉଲ୍ଟିଆ ପିନ୍ଧିଛ, ଉଲ୍ଟିଆ ପିନ୍ଧିଛ, ଉଲ୍ଟିଆ ଖୋଲ, ଆରେ ଉଲ୍ଟିଆ ପିନ୍ଧିଛ, ସିଧା ପିନ୍ଧ। କାଲି ସ୍କୁଲ ଯିବ ତମେ, କାନ୍ଦିବନି, ଖୁଲ ଖୁଲ ଖୁଲ, ଏ କିସ ପିନ୍ଧିଛ ଖୁଲ, ମୁଁ ଟିକେ ଦେଖେ, ଭୁଲ ପିନ୍ଧିଛ, ମୁଡ଼ି ହେଇଛି ତ ଖୁଲ ନା, କି ଖୁସି ସ୍କୁଲ ଯିବା ପାଇଁ। ବାହାରୁନି ସେଗୁଡ଼ ଏବେଠୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ପିନ୍ଧ ପିନ୍ଧ କାନ୍ଦିବନି ତ, ଦେଖି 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 ଖୋଲା।